ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିରେ ପରିମଳ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି ଏଠାରେ। ସହର ସାରା କୁଡ଼ କୁଡ଼ ମଇଳା ପଡ଼ି ଦୁର୍ଗନ୍ଧ ହୋଇ ପରିବେଶ ଦୁର୍ଗନ୍ଧମୟ ସୃଷ୍ଟି ହେଉଛି। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ସହରର ମୁଖ୍ୟ ରାସ୍ତାରେ, ବିଦ୍ୟାଳୟ ସମ୍ମୁଖରେ, ମନ୍ଦିର ଯିବା ରାସ୍ତାରେ। ବେଶୀ ମଇଳା ପଡ଼ି ରହୁଥିବା ବେଳେ ଏନ୍ଏସି ପକ୍ଷରୁ ଜୈନିକ ଠିକାଦାରଙ୍କ ଟେଣ୍ଡର ଦିଆଯାଇଥିଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ସଫାସୁତୁରା ଯୋଗୁଁ ସରକାରୀ ଟଙ୍କା ଦୁରୁପଯୋଗ ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।